ଗୀତା ସର୍ବଶାସ୍ତ୍ରମୟୀ। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇ ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭଲ ଭାବରେ ଗୀତା ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସ୍ୱତଃ ଉଦୟ ହୋଇଯିବ। ସେଥିପାଇଁ ପୃଥକ ପରିଶ୍ରମ କରିବାର ଆବଶ୍ୟକତା ରହିବ ନାହିଁ। ମହାଭାରତରେ ମଧ୍ୟ କୁହାଯାଇଛି, ସର୍ବଶାସ୍ତ୍ରମୟୀ ଗୀତା। କିନ୍ତୁ ଏତିକି କହିଦେଲେ ଯଥେଷ୍ଟ ହୋଇଗଲା ନାହିଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମା ଭଗବାନଙ୍କ ନାଭିକମଲରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖାରବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି କୁହାଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱୟଂ ଭଗବାନ ବେଦବ୍ୟାସ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ସଂଗ୍ରହୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଅର୍ଥାତ୍ ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ? କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କ ସାକ୍ଷାତ ମୁଖ କମଲରୁ ନିଃସୃତ ହୋଇଛି। ଉତ୍ତମ ପୁରୁଷମାନଙ୍କ ପକ୍ଷରେ ବି ଦେଖାଯାଏ ଯେ ସେମାନଙ୍କ ସିଦ୍ଧାନ୍ତ ପାଳନ କରୁଥିବା ଲୋକ ସେମାନଙ୍କର ଯେତେ ପ୍ରିୟ, ନିଜର ପ୍ରାଣ ମଧ୍ୟ ସେମାନଙ୍କ ପାଇଁ ସେତେ ପ୍ରିୟ ନୁହେଁ। ଗୀତା ହେଉଛି ଭଗବାନଙ୍କ ପ୍ରଧାନ ରହସ୍ୟମୟ ଆଦେଶ। ଏପରି ଅବସ୍ଥାରେ ସେହି ଆଦେଶ ପାଳନ କରୁଥିବା ଲୋକ ଯେ ତାଙ୍କ ପ୍ରାଣଠାରୁ ବି ଅଧିକ ପ୍ରିୟ ହେବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗୀତାରେ କେବଳ ଭଜନ, ପୂଜନ ଅଥବା କେବଳ ଧ୍ୟାନରେ ଭଗବତ ପ୍ରାପ୍ତି ହେବ ବୋଲି ନିର୍ଦ୍ଦେଶ କରି ଭଗବାନ ଦର୍ଶାଇ ଦେଇଛନ୍ତି ଯେ ଯୋଗନିଷ୍ଠାର ପୂର୍ଣ୍ଣ ସାଧନାରେ ତ ଭଗବତ ପ୍ରାପ୍ତି ନିଶ୍ଚୟ ହୋଇଥାଏ। ଯୋଗନିଷ୍ଠାର ଗୋଟିଏ ଗୋଟିଏ ଅଙ୍ଗ ସାଧନା କରି ମଧ୍ୟ ତାଙ୍କୁ ପ୍ରାପ୍ତ କରାଯାଇପାରେ।